କେଦାର ସଜଗଦେବ, ମୋ ଘର ହେଉଛି ନିରାକୁର ପାଖେ ବକୁ, ପୁରୀ ଜିଲ୍ଲା। ମୋତେ ଗତକାଲି ଦିନ 10 ବେଳେ ମୋ ଛାତି ଭୀଷଣ ପେନ୍ ହେଲା। କଲାବେଳେ ଆମ ପରିବାର ଲୋକ ସବୁ ଏଇଠି କେଆର୍ ହସ୍ପିଟାଲ୍ରୁ ଆଣିକି ଏଠି ଆଡ଼ମିସନ୍ କଲେ। ସେଇଟା ଗଲାପରେ ଯାହା ତାଙ୍କର ପ୍ରିଲିମିନାରୀ ଚିକିତ୍ସା କରିକି ମୋତେ ଅପରେସନ୍ ଥିଏଟର୍ ନେଲେ। ଡକ୍ଟର ବହୁତ ଭଲ, ସେଠି ଭଲରେ ଅପରେସନ୍ ମୋତେ କରି ରିଲିଜ୍ କଲେ। ଏଠିକା ଷ୍ଟାଫ୍ ଏତେ ଭଲ, ତାଙ୍କର ମୁଁ କେଉଁଠି ବି ଦେଖିନଥିଲି, ମୁଁ ଏତେ ଭଲ ବ୍ୟବହାର ସେମାନଙ୍କର, ବହୁତ ଭଲ ବ୍ୟବହାର। ମୁଁ ବହୁତ ଭଲରେ ଅଛି ବର୍ତ୍ତମାନ।